ରାତି ପାହିବ ଦିନ ତମାମ ପାଖାପାଖି 20-25 ଗୁଟ୍ଖା ଖାଉଥିଲେ ଜଣେ ବ୍ୟକ୍ତି ଏବଂ ସେହି ଗୁଟ୍ଖା ଖାଇବା ପରେ ପରେ ତାଙ୍କୁ କିଛି ବର୍ଷ କିଛି ସମୟ ପରେ ପରେ କ୍ୟାନ୍ସରରେ ମଧ୍ୟ ସେ ପୀଡ଼ିତ ହୁଅନ୍ତି ଆଉ ତା ପରବର୍ତ୍ତୀ ସମୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଖାପାଖି 45-50 ଲକ୍ଷ ଖର୍ଚ୍ଚ କରିଛନ୍ତି ସେ ଜଣେ ଉଚ୍ଚ ଶିକ୍ଷିତ ଥିଲେ ଏବଂ ବ୍ରହ୍ମପୁରର ସର୍ବପୁରାତନ କୁହାଯାଉଥିବା କଲିକୋଟ କଲେଜର ମଧ୍ୟ ପୂର୍ବତନ ଛାତ୍ର ସଭାପତି ଥିଲେ ତାଙ୍କର ସେତେବେଳେ ମଧ୍ୟ ଲୋକଙ୍କ କ୍ଷେତ୍ରରେ ବଡ଼ ପ୍ରଶଂସନୀୟ ଥିଲା କିନ୍ତୁ ଗୁଟ୍ଖା ଯେ ତାଙ୍କୁ ଏତେ କ୍ଷତିକାରକରେ ପହଞ୍ଚାଇଥିଲା ଆଉ ସେଇ ଦିନଠୁ ଠାରୁ ସେ ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ରହୁଛନ୍ତି ଏମିତିକି ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇକି ମଧ୍ୟ ଚିକିତ୍ସିତ ହେଉଛନ୍ତି ବଡ଼ କଥା ହେଉଛି ତାଙ୍କର ଏଇ ଅଭିଜ୍ଞତା ଏକ୍ସପିରିଏନ୍ସକୁ ନେଇକି ପ୍ରତ୍ୟେକଟି ଲୋକଙ୍କ ପାଖକୁ ଯାଉଛନ୍ତି ସଚେତନ କରୁଛନ୍ତି ଯେ ଅନ୍ତତଃ ମୋରି ଅବସ୍ଥା କାହାର ନ ହେଉ ଏବଂ କିଏ ମଧ୍ୟ ଏତେ ସଂଖ୍ୟକ ଗୁଟ୍ଖା ଖାଆନ୍ତୁ ନାହିଁ ଯାହାଦ୍ୱାରା କ୍ୟାନ୍ସରରେ ପୀଡ଼ିତ ହୁଅନ୍ତୁ ନାହିଁ ଆମେ ଆଲୋଚନା କରିବା ସେହିଭଳି ଜଣେ ବ୍ୟକ୍ତି ଅଛନ୍ତି ଡକ୍ଟର ଦେବାନନ୍ଦ ଦାସ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି ଆମେ ଆଲୋଚନା କରିବା ସାର୍ ଆପଣଙ୍କର ପୂର୍ବ ଏକ୍ସପିରିଏନ୍ସ କହିବେ କେମିତି କ'ଣ ସେଇ ଯାତ୍ରା ଥିଲା କେମିତି କ'ଣ ଏତେ ମାତ୍ରାରେ ଗୁଟ୍ଖା ଖାଉଥିଲେ କେତେ ଗୁଟ୍ଖା ଆଜ୍ଞା ମୁଁ ତ କଲେଜ ସମୟରେ କେତେକ ସାଙ୍ଗସାଥି ପଢ଼ି ବରହମପୁର ତିଆରି ହରଡ଼ା ଖଣ୍ଡି ଖାଇ ଦିନକୁ 20-25 ଖାଉଥିଲି ସେତେବେଳେ ବହୁତ ମଜା ଲାଗୁଥିଲା କିନ୍ତୁ ସମୟ ଚକ୍ରରେ ଏହିପରି ହେଲା ମୁଁ ଯେ ନିଜକୁ କର୍କଟ ରୋଗରେ ପୀଡ଼ିତ ହେଲି ଏବେ ଯେଉଁ କଷ୍ଟ ଭୋଗୁଛି ତା ପରିଣାମ ମୁଁ ନିଜେ ହିଁ ଜାଣିଛି ସେଥି ଆଜିର ଦିନରେ ମୁଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିଛି କିନ୍ତୁ ଲୋକମାନେ ସଚେତନ ହେବା କ'ଣ ଆହୁରି ଅସୁବିଧାରେ ପକାଉଛନ୍ତି ଗତ 9 ବର୍ଷ ଧରି ଓଡ଼ିଶା ସରକାର ଗୁଟ୍ଖାକୁ ବନ୍ଦ କରିବା ସତ୍ତ୍ୱେ ଗଳି କନ୍ଦିରେ ଖୁଲମ ଖୋଲା ଗୁଟ୍ଖା ମିଳୁଛି କିନ୍ତୁ ଆମେ ପ୍ରତିବାଦ କଲେ ଖାଲି ଶୋଷଣ ଶିକାର ହେଉଛି ନା କିଏ ଶୁଣିବାକୁ ନାହାନ୍ତି ଆଜିର ଯୁବପିଢ଼ି ଆପଣଙ୍କ କେତେ ଟଙ୍କା ପ୍ରାୟ ଏବେ ସାରିଲେଣି କୁଆଡ଼େ କୁଆଡ଼େ ଟ୍ରିଟମେଣ୍ଟ ହେଲେଣି କ'ଣ ପରିଣତ ମୁଁ ଓଡ଼ିଶାରେ ତ ଟ୍ରିଟମେଣ୍ଟର ସୁବିଧା ନାହିଁ ମୁଁ ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲକୁ ଯାଇଥିଲି ସେଇଠାରେ ଫେଲୁଅର୍ ହେଲା ପରେ ଅନ୍ଧେରୀସ୍ଥିତ କୋକିଲାବେନ ହସ୍ପିଟାଲରେ ମୋର ଅପରେସନ୍ ହୋଇଛି ଆଜି ସୁଦ୍ଧା ଏବେ ପୁଣି ମୁଁ ଗତ ମାସରେ ମୁଁ ଯାଇକରି ମୋର ଦାନ୍ତ 10 କାଢ଼ିଛି ଯାହାକି ଆପଣ ଦେଖୁଥିବେ ଦାନ୍ତ ମାଡ଼ି ସବୁ କଢ଼ାଯାଇଛି ବର୍ତ୍ତମାନ ଆଜି ସୁଦ୍ଧା 55 ଲକ୍ଷ ଖର୍ଚ୍ଚ ହୋଇସାରିଲାଣି ବହୁତ ବାଧା ବିଘ୍ନ ସତ୍ତ୍ୱେ ସରକାରଙ୍କର ସାହାଯ୍ୟ ନାହିଁ ତା ସତ୍ତ୍ୱେ ସାଙ୍ଗସାଥୀଙ୍କର ସାହାଯ୍ୟ ନେଇ ମୁଁ ଆଜି ବଞ୍ଚିବା ପାଇଁ ସଂଗ୍ରାମ ଜାରି ରଖିଛି କ'ଣ ମେସେଜ ଦେବେ ଆଜି ବିଶ୍ୱ କର୍କଟ ଦିବସରେ ମୋର ସମସ୍ତ ବିଶ୍ୱବାସୀଙ୍କ ଅନୁରୋଧ ଯେଉଁମାନେ ଏଇ ତମାଖୁ ଜାତୀୟ ପଦାର୍ଥ ଖାଉଛନ୍ତି ତୁରନ୍ତ ଛାଡ଼ନ୍ତୁ ନହେଲେ ଆଜି ଯେପରି ବିଶ୍ୱରେ ଏହି ରୋଗ ଦ୍ୱିତୀୟ ମୃତ୍ୟୁ ରୂପରେ ପଡ଼ିଛି ସେହିଭଳି ମୃତ୍ୟୁମୁଖରେ ସମସ୍ତଙ୍କୁ ନିଶ୍ଚିତ ପଡ଼ିବେ ତେଣୁ ମୋର ଆଜି ଦିନରେ ମୋର ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଛି ଗୁଟ୍ଖା ଜାତୀୟ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ ଖାସ୍ କରି ଯୁବପିଢ଼ିକୁ ମୋର ଅନୁରୋଧ ମଦ ଜଙ୍କ୍ ଫୁଡ଼୍ ଏହିଭଳି କିଛି ଖାଆନ୍ତୁ ନାହିଁ ଆମେ ଆଲୋଚନା କରିବା ଆମ ସହିତ ମଧ୍ୟ କିଛି ବୁଦ୍ଧିଜୀବୀ ଅଛନ୍ତି ଯେଉଁଭଳି ଭାବରେ କିଛି ସଂଗଠନ ମଧ୍ୟ ସାମିଲ ହେଉଛନ୍ତି ସାର୍ ଡକ୍ଟର ଦେବାନନ୍ଦ ଦାସ କହୁଥିଲେ ଯେ ଦିନକୁ ପ୍ରାୟ 20-25 ସେ ଗୁଟ୍ଖା ଖାଉଥିଲେ ଆଉ ତାପରେ କ୍ୟାନ୍ସରରେ ପୀଡ଼ିତ ହେଲେ ବର୍ତ୍ତମାନ 50-55 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି କିନ୍ତୁ ତାଙ୍କର ଅଭିଜ୍ଞତାକୁ ନେଇକି ପ୍ରତ୍ୟେକଟି ଯୁବପିଢ଼ିକୁ ଯାଉଛନ୍ତି ସଚେତନ କରିବା ପାଇଁ ତଥାପି ଆଜି ମଧ୍ୟ ଅନେକ ଲୋକ ଅଛନ୍ତି ଗୁଟ୍ଖାକୁ ଆପଣାଇଛନ୍ତି କ'ଣ ମେସେଜ୍ କ୍ରାନ୍ତି ଅନୁଷ୍ଠାନ ତରଫରୁ ଦେବାନନ୍ଦ ବାବୁ ସବୁବେଳେ ଆୱେର୍ନେସ୍ କ୍ରିଏଟ୍ କରୁଛନ୍ତି ସାମନ୍ତରା ଏକାଡେମୀ ଅନ୍ୟାନ୍ୟମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ଆୱେର୍ନେସ୍ କ୍ୟାମ୍ପରେ ସତ କିନ୍ତୁ ମୁଁ ବି କହୁଛି ଏଠି ବରହମପୁରର 5 ଲକ୍ଷ ଲୋକ 2 ଲକ୍ଷ ଲୋକ ପୁଡ଼ିଆ ଖାଆନ୍ତି ଦିନକୁ 10 ଲକ୍ଷ 10 × ଭାବନ୍ତୁ ଆପଣ 2 ଲକ୍ଷ ହେଲେ 40 ଲକ୍ଷ 20-30 ଲକ୍ଷ ପୁଡ଼ିଆ ଥ୍ରୋ ହେଉଛି ଖାଇକି ଏଥିରୁ ପ୍ରମାଣିତ ହେଉଛି ଏବଂ ପଲ୍ୟୁସନ୍ ବି ହେଉଛି ସେଇଟା ପଡ଼ୁଛି ଦାଣ୍ଡରଘାଟରେ ବୁଝିଲେ କିନ୍ତୁ ତାକୁ ଆୱେର୍ନେସ୍ କ୍ରିଏଟ୍ କରିବା ପାଇଁ ଆମେମାନେ ବାହାରିଛୁ କିଛି ଶୁଭେଚ୍ଛୁ ବନ୍ଧୁ କ୍ରାନ୍ତି ଅନୁଷ୍ଠାନର ସାମନ୍ତରା ଏକାଡେମୀ ସବୁ ବାହାରିଛନ୍ତି ଆଉ ମୁଁ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ସାମିଲ ହେବା କଥା ଏଠି ତଳସ୍ତର ଆପଣମାନେ ମେସେଜ୍ କ'ଣ ଦେବେ ଯେ ଯୁବପିଢ଼ିଙ୍କୁ ଅନ୍ତତଃ କ୍ୟାନ୍ସର ଡେରେ ଏଇ ଶପଥ ନେବା ଯେ ଗୁଟ୍ଖାକୁ ଆସ୍ତେ ଆସ୍ତେ କମେଇକି ପୁରା ଜିରୋ କରିବା ସମସ୍ତେ ଆଜିର ଦିନରେ ଶପଥ ନେବା ଦରକାର ଭଦ୍ର ଶପଥ ନେବା ଦରକାର ଶପଥ ନୁହଁ ଡିଟର୍ମିନେସନ୍ ମୁଁ ଖାଇବି ନାହିଁ ଆଜିଠୁ ମୁଁ ନିଜକୁ ନିଜେ ପରିବର୍ତ୍ତନ କରି ନିଜ ପରିବର୍ତ୍ତନ ଦେଶର ପରିବର୍ତ୍ତନ ଜଣେ ମଦ ପିଉଥିବ ଯିଏ ମଦ ଛାଡ଼ିଦେଲା ମାନେ ତାକୁ ଦେଖି ଅନ୍ୟମାନେ ଛାଡ଼ିକି ନିଶ୍ଚୟ
ସେମିତି ଗୁଟୁକା ଖାଉଥିବ ସେ ଛାଡ଼ିବ ବୋଲେ ତାକୁ ଦେଖି ନିଶ୍ଚୟ ତାର ପାଖାପାଖି ବନ୍ଧୁମାନଙ୍କୁ ଛାଡ଼ିବେ। ସାର୍ ବିଶେଷ କରି ଆପଣ ଯୁବପିଢ଼ିଙ୍କ ସହିତ ଏବେ ମଧ୍ୟ ସଂଶ୍ଲିଷ୍ଟ ଅଛନ୍ତି, ଆପଣଙ୍କ ପାଖରେ ଶହ ଶହ ଯୁବପିଢ଼ି ମଧ୍ୟ ଅଛନ୍ତି, ବିଶେଷ ଭାବେ ଯୁବପିଢ଼ିମାନେ ଏମିତି ଗୋଟେ ଢାଞ୍ଚାରେ ପଡ଼ିଯାଆନ୍ତି ଯେ ଗୁଟ୍ଖା ନ ଖାଇଲେ ସେମାନେ ରାସ୍ତାରେ ଚାଲିବେନି, ଗୁଟ୍ଖା ନ ଖାଇଲେ ଘରୁ ବାହାରିବେନି, ଆପଣ କ'ଣ ମେସେଜ୍ ଦେବେ? ମୁଁ ଆଜି ୱାର୍ଲଡ କ୍ୟାନ୍ସର ଡେରେ ଯୁବକମାନଙ୍କୁ ମେସେଜ୍ ଦେବି ଯେ କ୍ୟାନ୍ସର ବର୍ଜନ କର, ଆଉ ନିଜର ହେଲ୍ଥ ଆଉ ଫିଜିକାଲ ଫିଟନେସ୍ ମେଣ୍ଟେନ୍ କର। ସ୍ପେଶିଆଲି ଯେଉଁମାନେ କ୍ୟାରିୟର କରିବେ ଆର୍ମି, ନେଭି, ଏୟାରଫୋର୍ସରେ, ଯଦି ସେମାନେ ଗୁଟ୍ଖା ଖାଇବେ, ସିଗାରେଟ୍ ପିଇବେ, ତାହେଲେ ଷ୍ଟେମିନା କମିଯିବ, ବହୁତ ଗୁଡ଼ାଏ ମେଡ଼ିକାଲ ପ୍ରୋବ୍ଲେମ୍ ଆସିବ, ମେଡ଼ିକାଲି ଅନଫିଟ୍ ହୋଇଯିବେ। ସୋ କେବଳ ଯେ ଯେଉଁ ଡିଫେନ୍ସରେ ଯେଉଁମାନେ ଯିବେ ସେମାନଙ୍କ ପାଇଁ ନାହିଁ, ବରଂ ସମସ୍ତ ଯୁବପିଢ଼ି ଯେଉଁମାନେ ଅନ୍ୟ କ୍ଷେତ୍ରରେ ବି କାମ କରୁଛନ୍ତି, ଯଦି ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିଲା ତାହେଲେ ସେମାନଙ୍କର ଏନର୍ଜି ଲେଭେଲ କମିଯିବ, ସେମାନଙ୍କର କନଫିଡେନ୍ସ ଲେଭେଲ ଡାଉନ୍ ହୋଇଯିବ। ଗୁଟ୍କା ଗୋଟେ ଖାଇଲେ, ଆପଣ ତ ଯୁବପିଢ଼ି ସହିତ ସଂଶ୍ଲିଷ୍ଟ ଅଛନ୍ତି, ଜାଣୁଥିବେ ମଧ୍ୟ ସେମାନେ। ହଁ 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 ହଁ, ଆମର ଯେତିକି ପିଲାମାନେ ଫିଜିକାଲ ଫିଟନେସ୍ ଯେଉଁମାନେ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ସିଗାରେଟ୍, ଗୁଟ୍କା ଏସବୁ ବର୍ଜନ କରିବା ଦରକାର। ଆଉ ଆଜିର ମୋର ମେସେଜ୍ ରହିବ, ଆମେ ଯେଉଁମାନେ ବି ଗୁଟ୍କା ମାନେ ଖାଉଛନ୍ତି ସେମାନେ ତାକୁ ବର୍ଜନ କରନ୍ତୁ, ଆଉ ଗୋଟେ ସୁସ୍ଥ ସମାଜ ଗଠନ କରନ୍ତୁ। ଆଜ୍ଞା ମ୍ୟାଡ଼ାମ, ବିଶେଷ କରିକି ଆପଣ ମେଡ଼ିକାଲ ସମସ୍ୟା ହେଉ କିମ୍ବା କୌଣସି ଅସହାୟ ହେଉ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚନ୍ତି। ଏ ଗୋଟେ ଆଜି ଗୋଟେ ୱାର୍ଲଡ କ୍ୟାନ୍ସର ଡେରେ ମୁଁ ଯେମିତିକି ଚିତ୍ର ଦେଖୁଥିଲି ଯେ ଡକ୍ଟର ଦେବାନନ୍ଦ ଦାସ ବଡ଼ ଉଦାହରଣ ହେବେ ଯୁବପିଢ଼ିଙ୍କ ପାଇଁ, ତାଙ୍କୁ ଗୋଟେ ମେସେଜ୍ ଦେଉଛନ୍ତି, ଆପଣ କ'ଣ କହିବେ? କ'ଣ ଯେହେତୁ ଆମର ଡକ୍ଟର ସାର୍ ଦେବାନନ୍ଦ ସାର୍ ନିଜେ ସେ ଫେସ୍ କରିଥିବାରୁ ଆଜି ଆୱାରନେସ୍ଟା ଯେଉଁ ସେ କ୍ରିଏଟ୍ କରିବାକୁ ବି ଚାହୁଁଛନ୍ତି, ବିଫୋର୍ ବି ସେ କରୁଥିଲେ। ମୁଁ ପିଲାମାନଙ୍କୁ ନେଇ ଯେ ଲେଡ଼ିଜ୍ମାନଙ୍କୁ ବି କହିବି, ଯେଉଁମାନେ ପରିବା ବିକୁଛନ୍ତି ସେଇ ଧାରଣ ଲୋକମାନେ, ମୁଁ ନିଜେ ବି ଫେସ୍ ଦେଖୁଛି ଯେଉଁ ପ୍ରକାର ସେ ମାନେ ପୋଡ଼ିଆ ଖାଇକିରି ଫେସ୍ କରୁଛନ୍ତି ମେଡ଼ିକାଲ ସେ ଟ୍ରେନ୍ଟା ଚାଲୁଛି ଆସ୍ତେ ନାହିଁ ଚାଲୁଛି, ସେମାନେ ନିଜେ ଓନ୍ ନିଜ ଓନ୍ ହାର୍ଟରୁ ସେମାନେ ଆଣିବାର ସିନା, ଜଣେ ଆୱାରନେସ୍ କରିକି ସିଏ ଅଲରେଡ଼ି ଯେଉଁ କଣ୍ଡିସନରେ ଆସିଛନ୍ତି। ଏବେ ମୁଁ ଯେତିକି 6 ମାସ ହେଲା ତାଙ୍କର ବିଷୟ ଜାଣିଲି, ସେ ମୁମ୍ବାଇରୁ ଆସିଛନ୍ତି ବହୁତ ଷ୍ଟ୍ରଗଲ୍ କରିକିରି, ଯେହେତୁ ତାଙ୍କର ଟଙ୍କା ନଥିଲା ସେ ଯେଉଁ ପ୍ରକାର ମାନେ କ୍ରିଏଟ୍ ହେଇଛି କହିବା କଥା ନାହିଁ, ବହୁତ ଥିବା ମାନେ ଆମର ଯେଉଁମାନେ ବଡ଼ମାନେ ଅଛନ୍ତି ବହୁତ ହେଲ୍ପ ବି କରୁଛନ୍ତି। ଆଖିରି ଲୁହା ଝିଅ ସାର୍ଙ୍କ କଥା କହିବାରୁ, ଯେହେତୁ ଅନ୍ୟ ଜଣେ ସେ କଣ୍ଡିସନ୍ ନ ପଡ଼ନ୍ତୁ, ପିଲାମାନଙ୍କୁ ଧରିକି ଲେଡ଼ିଜ୍ମାନଙ୍କୁ ଧରି ସମସ୍ତେ ମୁଁ କହିବି, ଆଜିକାଲି ନିହାତି ହେଲ୍ଥ ପାଇଁ ହେଲ୍ଥ ଯଦି ଠିକ୍ ଅଛି ସବୁ ନିଜେ ନିଜେ ୱାର୍କଆଉଟ୍ ହେଇପାରିବ, ଯାହା ବି ସେ ଚାହିଁବ କରିପାରିବ। ଗୋଟେ ଯୁବପିଢ଼ିକୁ ବିଶେଷ ଭାବେ ଆଜି କେତେ ଧ୍ୟାନ ଦେବା ଉଚିତ ଯେ ଅନ୍ତତଃ ଗୁଟ୍ଖା ଛାଡ଼ିବା, ଗୁଟ୍ଖା ଛାଡ଼ିବା ଏ ଗୋଟେ ହେଉଛି ବଡ଼ ଲକ୍ଷ୍ୟ ରହିବ ଯେ ପ୍ରତ୍ୟେକଟି ଯୁବପିଢ଼ିଙ୍କର ହୁଅନ୍ତୁ, ଯେମିତି କହୁଥିଲେ କିଛି ମହିଳା ମଧ୍ୟ ତାକୁ ଆପଣାଇ। ସାର୍ ଦେଖନ୍ତୁ, କେବଳ ଗୁଟ୍ଖା ନୁହେଁ, ଯେତେ ଟାଇପ୍ର ବି ଆଲକୋହଲ ଦୁନିଆରେ ଚାଲୁଛି, ଯେମିତିକି ଧରିନିଅନ୍ତୁ ୱାଇନ୍ ହଉ, ସିଗାରେଟ୍ ହଉ, ବିଡ଼ି ହଉ, ଗୁଟ୍ଖା ହଉ, ପ୍ରତ୍ୟେକ ଜିନିଷରେ କ୍ୟାନ୍ସର ବ୍ୟାପିବାର ସମ୍ପୂର୍ଣ୍ଣ ରୂପେ ଚାନ୍ସେସ୍ ଅଛି। ତ ଆମେ ସରକାରଙ୍କ ଦ୍ୱାରା ବହୁତ ଜିନିଷ ବନ୍ଦ କରାଯାଇପାରୁଛି, ତ ମୁଁ ନିଶ୍ଚିତ ଭାବରେ ସର୍ବପ୍ରଥମେ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏହିସବୁ ଜିନିଷକୁ ବନ୍ଦ କରାଯିବ ଦେନ୍ ମେ ବି ଏଇ ଯୁବପିଢ଼ି ଯେଉଁ ଆକ୍ରାନ୍ତ ହେଉଛନ୍ତି ଏଇ ଯେଉଁ କ୍ୟାନ୍ସର ଦ୍ୱାରା ସେଇଥିରୁ ବଞ୍ଚିତ ହୋଇପାରିବେ। ଏହା ଆମେ ଆଲୋଚନା କରୁଥିଲେ, ଆମ ସହିତ ସହରର କିଛି ବୁଦ୍ଧିଜୀବୀ ରହିଥିଲେ, କିଛି ସଂଗଠନର ସଭାପତିମାନେ ମଧ୍ୟ ରହିଥିଲେ। ବିଶେଷ କରିକି ଆଜିର ଦିନରେ ଯେହେତୁ ବିଶ୍ୱ କର୍କଟ ଦିବସ ରୂପେ ଡକ୍ଟର ଦେବାନନ୍ଦ ଦାସ ଗୋଟେ ବଡ଼ ଉଦାହରଣ ଯେ ତାଙ୍କର ଅଭିଜ୍ଞତାକୁ ନେଇକି ପ୍ରତ୍ୟେକଟି ଯୁବପିଢ଼ିଙ୍କ ପାଖକୁ ଯାଉଛନ୍ତି ଏବଂ ଆଲୋଚନା କରୁଛନ୍ତି ଯେ ଅନ୍ତତଃ ଗୁଟ୍ଖା କମେଇ ଦିଅନ୍ତୁ, ଗୁଟ୍ଖା ଛାଡ଼ନ୍ତୁ, ଯାହାଦ୍ୱାରା କି ସେଇ କ୍ୟାନ୍ସରରୁ ବଞ୍ଚିପାରିବେ। ଅନ୍ତତଃ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏବଂ ରୋଗରେ ପୀଡ଼ିତ ହେଉଛନ୍ତି, ଶେଷରେ ମଧ୍ୟ ମୃତ୍ୟୁ ହେଉଛି, ତ ଆଶା କରିବା ଯେଉଁଭଳି ଭାବରେ କର୍କଟ ରୋଗରୁ ବଞ୍ଚିବା ପାଇଁ ହେଲେ ଗୁଟ୍ଖା ଛାଡ଼ିବା ପାଇଁ ଯୁବପିଢ଼ିକୁ ନିତାନ୍ତ ଆବଶ୍ୟକ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାଗ, ଅର୍ଗସ୍ ନ୍ୟୁଜ୍।